ଏମିତି ନୂଆ ନୂଆ ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନମାଳୀ ସାହୁ ଆମ ଗାଁର ଜଣେ ଜଣାଶୁଣା ରୋଷେଇଆ। ଯାନିଯାତ୍ରା, ବାହାଘର, ବ୍ରତଘର ଏମିତି ନାନାଦି କାମରେ ରୋଷେଇ ହେଲେ ଆଗୁଆ ତାଙ୍କୁ ଡକରା ପଡ଼େ। ଏମିତି ଦିନେ ପାଖ ଗାଁକୁ ରୋଷେଇ କରିବା ପାଇଁ ଯାଇଥିଲେ ବନମାଳୀ ସାହୁ। ନରୋତ୍ତମ ବାବୁଙ୍କ ପୁଅ ବାହାଘର ଭୋଜି। ନରୋତ୍ତମ ବାବୁ ଜଣେ ବଡ଼ ଜମିଦାର। ଗୋଟିଏ ବୋଲି ପୁଅ ତାଙ୍କର। ସେଥିପାଇଁ ବିଭିନ୍ନ ଆଇଟମର ତାଲିକା କରିଥିଲେ ନରୋତ୍ତମ ବାବୁ। ଏକୁଟିଆ ଏତେ ଗୁଡ଼ାଏ ଭିନ୍ନ ଭିନ୍ନ ପ୍ରକାରର ଆଇଟମ୍ କରିବାରେ ହଇରାଣ ହେବେ ବୋଲି ବନମାଳୀ ପାଖ ଗାଁରୁ ତାଙ୍କୁ ସହଯୋଗ କରିବା ପାଇଁ ଜଣେ ସହଯୋଗୀ ରୋଷେଇଆଙ୍କୁ ଡାକିଥିଲେ। ସକାଳ 10ଟାରୁ ରୋଷେଇ ଆରମ୍ଭ ହେଲା ଯେ କାମ ସରୁ ସରୁ ରାତି 11ଟା ହେଲାଣି। ସେଇଠୁ କ'ଣ ଟିକେ ଖାଇଦେଇ ବନମାଳୀ ଏବଂ ତାଙ୍କ ସହଯୋଗୀ ରୋଷେଇଆ ସାଇକେଲ ଧରି ବାହାରି ପଡ଼ିଲେ ଗାଁକୁ। ନରୋତ୍ତମ ବାବୁଙ୍କ ଘରଠାରୁ ଗୋଟେ ପକ୍କା ରାସ୍ତାରେ ଅଳ୍ପ ବାଟ ଆସିଲା ପରେ ସେ ସହଯୋଗୀ ରୋଷେଇଆର ଘର ପଡ଼ିଲା ଏବଂ ସେ ସେଠି ରହିଲା। ଏବେ ବନମାଳୀ ସାହୁଙ୍କ ଘରକୁ ଯିବାକୁ ହେଲେ ନିଛାଟିଆ ନଦୀବନ୍ଧ ରାସ୍ତା ଦେଇ ଯିବାକୁ ପଡ଼ିବ। ଶୁଣା ହୁଏ କାଳେ ସେ ବନ୍ଧରେ ରାତି ହେଲେ ଚିରୁଗୁଣି ଦେଖାଦିଏ। ଏମିତି ଅନେକ ପ୍ରକାର ଭାବନା ବନମାଳୀଙ୍କ ମନକୁ ଆସୁଥାଏ। ସେଇଠୁ ବନମାଳୀ ହାତରେ ଲଗେଇଥିବା ଘଣ୍ଟାଟିକୁ ଅନେଇ ଦେଲେ। ଚନ୍ଦ୍ର ଆଲୁଅରେ ସ୍ପଷ୍ଟ ଦେଖାଯାଉଥାଏ ସମୟ 11:35। ସେଇଠୁ ଛାତିକୁ ଟିକେ ଦମ୍ଭ କରି ବନମାଳୀ ସାଇକେଲ ପେଡାଲ ମାରିବା ଆରମ୍ଭ କଲେ। ଚନ୍ଦ୍ରଙ୍କ ଉଜ୍ଜ୍ୱଳ ଆଲୋକ ସତ୍ତ୍ୱେ ମଧ୍ୟ ସେ ବୃକ୍ଷଲତାରେ ଆଚ୍ଛାଦିତ ନଦୀବନ୍ଧଟି କିଟମିଟ ଅନ୍ଧାର ଦେଖାଯାଉଥାଏ। ବନମାଳୀ ତାଙ୍କ ସହିତ ଆଣିଥିବା ଟର୍ଚ୍ଚଟିକୁ ଜଳେଇ ଆଗେଇ ଚାଲିଲେ। କିଛି ବାଟ ଯାଇଛନ୍ତି, ସେ ଗଛ ଆଢ଼ୁଆଳରେ କିଟମିଟ ଅନ୍ଧାର ଦିଶୁଥିବା ସେ ବନ୍ଧର ଗୋଟେ ପଟ ଭାଗରୁ ଉଜ୍ଜ୍ୱଳ ଆଲୋକ ଦେଖାଗଲା, ଯେମିତିକି କିଏ ଶୀତଦିନେ ନିଆଁ ଲଗେଇ ସେକି ହେଉଛି। ଏତିକି ଦେଖି ବନମାଳୀଙ୍କ ଦେହ ମୁଣ୍ଡ ଥରିବାକୁ ଲାଗିଲା। ଆଉ ଟିକେ ବାଟ ଆଗକୁ ଯାଇଛନ୍ତି, ହଠାତ୍ ତାଙ୍କ ସାଇକେଲଟି ଅଟକି ଗଲା। ଆଉ ଆଗକୁ କି ପଛକୁ ଘୁଞ୍ଚୁ ନଥିଲା ସାଇକେଲଟି। ଆଉ ସେପଟେ ସ୍ପଷ୍ଟ ଦେଖାଯାଉଥିଲା ନିଆଁ ଜଳୁଥିବା ଜାଗାରେ କିଏ ଜଣେ ବସିଛି। ବନମାଳୀ ଏତକ ଦୃଶ୍ୟ ଦେଖି ତାଙ୍କ ରକ୍ତ ପାଣି ଫାଟିଗଲା। ସେ ଆଉ ସାଇକେଲ କ'ଣ ସଜାଡ଼ିବେ, ସେଇଠୁ ସାଇକେଲକୁ ପକେଇ ଦେଇ ଦୌଡ଼ିଲେ ତାଙ୍କ ଗାଁ ଆଡ଼କୁ। ଦୌଡ଼ି ଦୌଡ଼ି ଯାଇ ତାଙ୍କ ଦାଣ୍ଡ ଦୁଆରେ କବାଟ ବାଡ଼େଇଲେ। ବନମାଳୀଙ୍କ ସ୍ତ୍ରୀ ତାଙ୍କ ଆସିବା ବାଟକୁ ଚାହିଁ ବସିଥିଲେ। କବାଟ ବାଡ଼େଇବା କ୍ଷଣି ସେ କବାଟ ଖୋଲିଦେଲେ। ବନମାଳୀଙ୍କୁ ଏପରି ଅବସ୍ଥାରେ ଦେଖି ତାଙ୍କ ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇ କହି ପକେଇଲେ, ଏତେ ଝାଳନାଳ କ'ଣ ହେଇଛ? ଆଉ ତୁମ ସାଇକେଲ, ରୋଷେଇ ସାମଗ୍ରୀ ସବୁ କ'ଣ ହେଲା? ବନମାଳୀ ଘର ଭିତରକୁ ଯାଇ ଦୀର୍ଘ ନିଶ୍ୱାସଟେ ମାରି ସବୁ କଥା କହିଲେ। ସବୁ କଥା ଶୁଣି ତାଙ୍କ ସ୍ତ୍ରୀ ମା ମଙ୍ଗଳାଙ୍କୁ ମୁଣ୍ଡିଆଟେ ମାରି କହିଲେ, ମା ଲୋ, ମୋ ସ୍ୱାମୀଙ୍କୁ ବଞ୍ଚେଇ ଦେଲୁ।